ଆଜିର ଆଲୋଚନା ଗାଥା କବି ରାଧାମୋହନ ଗଡ଼ନାୟକ କବିଙ୍କର ଆବିର୍ଭାବ ଏବଂ ତତ୍କାଳୀନ ଓଡ଼ିଶାର ରାଜନୈତିକ ସାମାଜିକ ଏବଂ ଅର୍ଥନୈତିକ ଜନଜୀବନ କିଭଳି ଭାବରେ ଥିଲା। କୁହାଯାଏ ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଜନଜୀବନରେ ରାଜନୈତିକ ବିପ୍ଳବ ଥିଲା। ସ୍ୱାଧୀନତା ସଂଗ୍ରାମର ଯେଉଁ ଘନଘଟା ତାହା ମଧ୍ୟ ଲାଗି ରହିଥାଏ। ତା ସହିତ ବିଚ୍ଛିନ୍ନାଞ୍ଚଳ ମିଶ୍ରଣ, ଗଡ଼ଜାତ ଆନ୍ଦୋଳନ, ସାମାଜିକ ସଂସ୍କାର ସହିତ ଭାଷା ଓ ସାହିତ୍ୟ ସୁରକ୍ଷା ପାଇଁ ଓଡ଼ିଶା ଜନଜୀବନରେ ବୈପ୍ଳବିକ ପରିବର୍ତ୍ତନର ଆହ୍ୱାନ ଦେଖିବାକୁ ମିଳିଥାଏ। ଏହିପରି ଏକ ଘଡ଼ିସନ୍ଧି କାଳରେ କବି ରାଧାମୋହନଙ୍କ ଜନ୍ମ ହୁଏ। ଆଉ ତାଙ୍କ ଜନ୍ମ 1911 ଅଗଷ୍ଟ ମାସ 25 ତାରିଖ ଏବଂ ସେଦିନ ଥିଲା କୃଷ୍ଣପକ୍ଷ ତୃତୀୟା ତିଥି। କବିଙ୍କର ଜନ୍ମସ୍ଥାନ ଅନୁଗୁଳଠାରୁ ଅନତି ଦୂରରେ ପ୍ରବାହିତ ଲିଙ୍ଗରା ନଈ କୂଳର ଗୋଟିଏ ଅଜଣା ଅଶୁଣା ଗାଁ ଯାହା ନାଁ କଲଣ୍ଡାପାଳ ଏବଂ ଏହା ଏକ ବ୍ରିଟିଶ ଶାସିତ ଖାସମାଲ ମଧ୍ୟ ସେତେବେଳେ ଥିଲା। କବିଙ୍କର ପିତାଙ୍କ ନାମ ମହାଦେବ ଗଡ଼ନାୟକ ଓ ମାତା ଗୋଲକମଣି ଦେବୀ। ଏହି ଦମ୍ପତିଙ୍କର ଚତୁର୍ଥ ସନ୍ତାନ ଭାବରେ ରାଧାମୋହନଙ୍କର ଆବିର୍ଭାବ ହୁଏ। କଲଣ୍ଡାପାଳ ବିଶେଷ କରି ବେଶ ଆକର୍ଷଣୀୟ ଥିଲା। ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ନଦନଦୀ ଅତ୍ୟନ୍ତ ଆକର୍ଷଣୀୟ। କିନ୍ତୁ କବିଙ୍କ ଗାଁ କଲଣ୍ଡାପାଳରେ ସେତେବେଳେ ପଢ଼ିବା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନଥିଲା। ତେଣୁ ଲିଙ୍ଗରା ନଈ ପାରି ହୋଇ ଅରାହାଟ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ବାଲ୍ୟକାଳରୁ ରାଧାମୋହନ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। 8 ବର୍ଷ ବୟସରେ ଅର୍ଥାତ୍ 1919 ବେଳକୁ ସେ ନିମ୍ନ ପ୍ରାଥମିକ ଶିକ୍ଷା ସମାପ୍ତ କରି ଗଡ଼ମନ୍ତ୍ରୀଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଦେଲେ। ଏହିଠାରେ 2 ବର୍ଷ ଅଧ୍ୟୟନ ପରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଲା ପରେ ସେ ଅପର ପ୍ରାଇମେରୀ ଛାତ୍ରବୃତ୍ତି ମଧ୍ୟ ଲାଭ କଲେ। ଫଳରେ ଅନୁଗୁଳ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ତାଙ୍କୁ ଅଧ୍ୟୟନର ସୁଯୋଗ ମିଳିଲା। ସେଠାରୁ ସେ ନିମ୍ନ ମାଧ୍ୟମିକ ଶିକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନୁଗୁଳ ହାଇସ୍କୁଲରେ ଯୋଗଦେଲେ। କିନ୍ତୁ ଅବ୍ୟବସ୍ଥିତ ତରୁଣ ଗଡ଼ନାୟକ ସେହି ହାଇସ୍କୁଲରେ ଶିକ୍ଷା ସମାପ୍ତ ନକରି କିଛିଦିନ ଅନୁଗୁଳ ଛାଡ଼ି ଦେବଗଡ଼ରେ ଅବସ୍ଥାନ କଲେ। ସେଠାରେ ମଧ୍ୟ ଶିକ୍ଷା ସମାପ୍ତ ନକରି ପୁଣି ଅନୁଗୁଳ ଫେରିଥିଲେ। 1934 ଘରୋଇ ଛାତ୍ର ଭାବରେ ପରୀକ୍ଷା ଦେଲେ, ମାତ୍ର କୃତକାର୍ଯ୍ୟ ହୋଇପାରିଲେ ନାହିଁ। ସେ ଥିଲେ କଳ୍ପନାପ୍ରିୟ ଏବଂ ଗଣିତର ସୂତ୍ରକୁ ବୁଝିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ପୁନଶ୍ଚ 1947 ବେଳକୁ ପୁଣି ମେଟ୍ରିକ୍ ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହୁଅନ୍ତି ଏବଂ କୃତକାର୍ଯ୍ୟ ମଧ୍ୟ ହୁଅନ୍ତି। କହିବାକୁ ଗଲେ କବି ଗଡ଼ନାୟକ ଥିଲେ ଜ୍ଞାନ ପିପାସୁ। ଉଚ୍ଚଶିକ୍ଷା ପ୍ରତି ଆକୃଷ୍ଟ ହୋଇ ଖ୍ରୀଷ୍ଟ କଲେଜରେ ସେ ପ୍ରଥମେ IA ଶ୍ରେଣୀରେ ନାମ ଲେଖାଇଥିଲେ। ସେତେବେଳକୁ ଅବଶ୍ୟ ସେ ଓଡ଼ିଶାରେ କବି ରୂପେ ପ୍ରତିଷ୍ଠା ପାଇସାରିଥିଲେ। ତାଙ୍କ ଲିଖିତ କାଳିଦାସ କାବ୍ୟନାଟିକା 1940 ବିପ୍ଳବୀ ରାଧାନାଥ 1944 ଓ କାବ୍ୟନାୟିକା 1945 ଏଇଗୁଡ଼ି ଗ୍ରନ୍ଥଗୁଡ଼ିକ ପ୍ରକାଶିତ ହୋଇ ଅନେକ ପାଠକୀୟ ଆଦୃତି ମଧ୍ୟ ଲାଭ କରିଥିଲା। ତା ସହିତ ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କବି ଗଡ଼ନାୟକ କୁନ୍ତଳା କୁମାରୀ ସ୍ମରଣିକା 1941 ବି ପ୍ରକାଶ କରିଥିଲେ। ଏଠାରେ କୁହାଯାଇପାରେ କବି ଆଉ କବିତା ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଏଇଥିପାଇଁ କବିଙ୍କ ସ୍ୱପ୍ନଚାରୀ ମନ ସୀମାହୀନ ଆକାଶର ନୀଳିମା ଭିତରୁ କବି ଉପାଦାନ ସଂଗ୍ରହ କରନ୍ତି। ତାଙ୍କର ଯାତ୍ରା, ବଣ, ପାହାଡ଼, ଦିଲୋକ, ଭୂଲୋକ, ଆଲୋକ, ଅନ୍ଧାର ସବୁଠି ସେ ମୁଗ୍ଧ କିଶୋର ଅଳିପରି ଗାଇ ଉଠିଛନ୍ତି। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ଏ ମୋର ମନ ଦୁନିଆ ପାରିରେ ଦରିଆ ପାରି। ଯଥାର୍ଥରେ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ କଥାଟି ରାଧାମୋହନ ଗଡ଼ନାୟକ ମର୍ମେ ମର୍ମେ ଅନୁଭବ କରିଥିଲେ। ଆଉ ସେଥିପାଇଁ ସେ କହିଥିଲେ, ସବୁରି ଲୁହରେ ସବୁରି ଲହୁ ଅନ୍ତରେ ଆଣି କରଇ ମହୁ। ଏଥିରେ କବିର ଜୀବନ ଦୃଷ୍ଟି ଏବଂ ଜଗତ ପ୍ରତି ଆଭିମୁଖ୍ୟ ସତତ ପ୍ରତିଫଳିତ। ପୁନଶ୍ଚ କବି ଗଡ଼ନାୟକ ଚାହିଁନାହାନ୍ତି ସମସାମୟିକ ସମାଜର ଶଗଡ଼ଗୁଳା ଭିତରେ ବାନ୍ଧି ହୋଇ ରହିବା ପାଇଁ। ଆଉ ସେଥିପାଇଁ ସେ ଦୃପ୍ତ କଣ୍ଠରେ ଘୋଷଣା କରିଛନ୍ତି, ମୋତେ ଅପଥଚାରୀ ହେବାକୁ ପଡ଼ିବ, ମୋତେ ଅପଥରେ ଯିବାକୁ ପଡ଼ିବ, ମୋତେ ଅପଥେ ଯିବି, ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟ ଅଛି ଯେତେ ସବୁ ଯାହା କରିବି ମୁଁ ତାହା ଆବିଷ୍କାର, ମଥାପାତି ନେବି ମାନ ଅପମାନ,
ବୁକୁ ପାତିଦେବି ଝଞ୍ଜା ପବନ ସମୟ ଆସିବ ଯେଉଁଦିନ ତୁମେ ଯାଚିଦେବ ମୋତେ ପୁରସ୍କାର। ଏଇଭଳି ସବୁ ବାଧାବନ୍ଧନକୁ ଏଡ଼ି ଶିଳ୍ପୀର ମହାନ କର୍ମରେ ପାଠକକୁ ବାନ୍ଧି ରଖିବାର ପ୍ରୟାସର ଅନ୍ତ ନାହିଁ। ପଲ୍ଲୀ ଜୀବନର ନଗ୍ନ ମାଟିଘରେ କଟିଛି କବିଙ୍କର ଜୀବନ। ପଲ୍ଲୀ ପରି ଜୀବନ ପ୍ରତି ମମତ୍ୱର ପ୍ରତିନିଧିତ୍ୱ ତାଙ୍କର ମାଟିର ମଣିଷ କବିତା। ଯାନ୍ତ୍ରିକ ଜୀବନ ସୁଖ ନୁହେଁ, ସେଠି ଧୂଆଁର କୁହେଳିରେ ଜୀବନ ହଜିଯିବାର ସମ୍ଭାବନା ଅଧିକା। ତେଣୁ ଆଗାମୀ ଦ୍ରଷ୍ଟା ଭାବରେ ପଲ୍ଲୀକୁ ଆକର୍ଷିତ କରିବା ଲକ୍ଷ୍ୟରେ ସେ ମଧ୍ୟ ଗାଇଛନ୍ତି ମାଟିର ମଣିଷ କବିତା। ଯନ୍ତ୍ର ତଳେ ତ ପରାଣ ନାହିଁ ରେ, ମରଣର ତହିଁ ଘର, ଦିନରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ ତାର ମୂଳେ। ମାଟିର ଅଙ୍କେ ଜନ୍ମ ପାଇବୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବଜନ୍ମାନ୍ତରେ। ପୁନଶ୍ଚ ତାଙ୍କ ମାଟି କବିତା ସତ୍ୟମ ପରମ ଧୀମହିର ବାର୍ତ୍ତା ପ୍ରଚାର କରେ। ଶିକ୍ଷା ଅନୁଷ୍ଠାନମାନଙ୍କରେ ପାଠ୍ୟ ଭାବରେ ଅତୀତର ଉକ୍ତ ମାଟି କବିତା ଲୋକପ୍ରିୟର ଶୀର୍ଷ ଛୁଇଁ ଯାଇଛି। ସମାଲୋଚକଙ୍କ ଦୃଷ୍ଟିରେ ଏହି କବିତା କ୍ଲାସିକ କବିତାର ଆହୁରି ମଧ୍ୟ ଉଚ୍ଚତର। ମା ପରି ସ୍ନେହର ଆଧାର ମାଟି ବିଶ୍ୱସ୍ରଷ୍ଟା ଏବଂ ବ୍ରହ୍ମାଙ୍କ ଦୃଷ୍ଟିରେ ବିଜୟିନୀ ଆଜି ତୁମେ ଏ ବିଶ୍ୱ ଭୁବନେ ସୁନ୍ଦରୀ କଲ୍ୟାଣୀ, ନମ୍ର ହୋଇଛ ବିରାଟ ଆଜି ତୁମେ ଜଗତର ରାଣୀ। ବାସ୍ତବିକ ତାଙ୍କ ମାଟି କବିତା ପାଠକୀୟ ଆଦୃତି ଲାଭ କରିଛି ଏବଂ ଏହା ନିଶ୍ଚିତ ଭାବରେ ଏକ ସହନଶୀଳା ସର୍ବଂଶହା ମାଟିର ଗୁଣକୁ କୀର୍ତ୍ତନ କରିବାରେ ଶତମୁଖ ହୋଇ ଉଠିଛି। ରାଧାମୋହନ ମାନବବାଦର ବିଶ୍ୱାସୀ, ତାଙ୍କ ଦୃଷ୍ଟିରେ କେହି ଛୋଟ ବଡ଼ ନଥିଲେ। ତେଣୁ ସେ ଲାଞ୍ଛିତ ମଣିଷ ପ୍ରତି ତାଙ୍କ ଅହେତୁକ ଆକର୍ଷଣ ସମାଜର ବଳପଣ୍ଡାମାନଙ୍କୁ ଆହ୍ୱାନ କରିଛି ଏବଂ କହିଛନ୍ତି, ଲାଞ୍ଛିତ ଏ ଯେ ନରନାରାୟଣ ଦେଉଳ ବାହାରେ ଠିଆ, ଅନ୍ଧ ପୂଜାରୀ ଦେଉଳ କବାଟ ବନ୍ଦ କରୁଛ କିଆଁ। ଆଉ ମଧ୍ୟ ସମାଜର ଅନାଚାର ଅତ୍ୟାଚାର ଏବଂ ଶୋଷଣ କଷଣ ଦୂଷଣକୁ ଏଡ଼େଇ ଦେବା ପାଇଁ ଭଗବାନଙ୍କୁ ମଧ୍ୟ ସେ ବେଳେବେଳେ ପ୍ରଶ୍ନ ପଚାରିଛନ୍ତି। ଆଉ କହିଛନ୍ତି, ଭଗବାନ ଭଗବାନ କେଉଁଠାରେ ବସି ଦେଖୁଅଛ ଆଜି ସୃଷ୍ଟିର ଅପମାନ। କବିଙ୍କର କବିତା ଉତ୍କଳିକା, ସ୍ମରଣିକା, ପଶୁପକ୍ଷୀର କାବ୍ୟ ଓ ଶାମୁକାର ସ୍ୱପ୍ନ ପରି ଗାଥା କବିତାମାନ ଓଡ଼ିଆ କାବ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ଏତତ୍ ଭିନ୍ନ ତାଙ୍କର ଅନ୍ୟାନ୍ୟ କୃତିମାନଙ୍କରେ ମଧ୍ୟ ବିକ୍ଷିପ୍ତ ଭାବରେ ଗାଥା କବିତାମାନ ଦେଖିବାକୁ ମିଳେ। ଉପରୋକ୍ତ ଗାଥା କବିତା ମଧ୍ୟରୁ ଉତ୍କଳିକା ସର୍ବାଧିକ ଜନପ୍ରିୟ ତଥା ଉତ୍କୃଷ୍ଟ କଳା ନୈପୁଣ୍ୟର ପରିଚୟ ବହନ କରେ, ଯେଉଁଥିରେ ଗୋପବନ୍ଧୁ ତାଙ୍କ ପ୍ରିୟତମା ପତ୍ନୀଙ୍କୁ ତାଙ୍କ ପୁତ୍ରର ମୃତ୍ୟୁ ପରେ ଯେଉଁ ସୁନ୍ଦର ସମ୍ଭାଷଣ କରିଥିଲେ ତାର ଏକ ମାର୍ମିକ ଚିତ୍ର ମଧ୍ୟ ଏଠାରେ ପ୍ରଦାନ କରାଯାଇପାରେ। ସେ କହିଥିଲେ, ଏକ ଇ ସକାଶେ ଅନେକର ଡାକ ମୁଁ ତ ନପାରିବି ଏଡ଼ି, ଛନ୍ଦନା ଏବେ ପାଦରେ ମୋହର ଅନ୍ଧ ମମତା ବିଡ଼ି, ଦିଅ ଛାଡ଼ି ଦିଅ ମୋତେ ଚାଲିଯାଏ ଆଜି ଚାଲିଯାଏ ମୁଁ ହିଁ ବିଶ୍ୱ ଜୀବନ ପଥେ। ତାଙ୍କ ବିଶ୍ୱ ଜୀବନ ପଥେ ଗୋପବନ୍ଧୁଙ୍କର ପୁତ୍ର ମୃତ୍ୟୁର ଘଟଣାକୁ ନେଇ ଲିଖିତ ନିଶ୍ଚିତ ଭାବରେ ଏକ ବହୁଚର୍ଚ୍ଚିତ ଏବଂ ଏହା ଅତ୍ୟନ୍ତ କରୁଣ ଆଉ ରସସିକ୍ତ ମଧ୍ୟ। କବି ପ୍ରଚଣ୍ଡ ଜାତୀୟତାବୋଧ ସହିତ ପ୍ରତ୍ୟେକଟି ଚରିତ୍ର ମଧ୍ୟରେ ଯେଉଁ ଚିରନ୍ତନ ମାନବିକ ମୂଲ୍ୟବୋଧ ଅଙ୍କନ କରିଛନ୍ତି। ଶେଷରେ ଏତିକି କହିବି, ଓଡ଼ିଆ କାବ୍ୟ ଯୁଗର ଏହି ଅନନ୍ୟ ସ୍ରଷ୍ଟାଙ୍କୁ ଆଜି ଶତକୋଟି ପ୍ରଣାମ।